ଆମର କେନ୍ଦ୍ରମନ୍ତ୍ରୀ ଯେଉଁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଁ ପ୍ରେଜେଣ୍ଟ ଥାଇକି ମଧ୍ୟ ଅନେକ ଥର ଏ ବାଲେଶ୍ୱର କଲେକ୍ଟର ସାଙ୍ଗରେ ବି ଅନେକ କଥା ରିଭ୍ୟୁ କରନ୍ତି। କଲେକ୍ଟର ଆଜ୍ଞା ସାର୍, ୟେସ୍ ସାର୍, ଆଜ୍ଞା ସାର୍, ୟେସ୍ ସାର୍ କରିଦେବେ। କାମ ହେଉଛି ଶୂନ, କାମ ସେ କରନ୍ତି ନାହିଁ, କାରଣ ଇଏ ଯଦି କରିବେ ଇଏ ତ ତାକୁ ଟ୍ରାନ୍ସଫର କରିପାରିବେନି, ବଦଳ କରିପାରିବେନି। ଆମେ ରିଭ୍ୟୁ କରିବୁ, ଆମର କେନ୍ଦ୍ର ସରକାର ଅଛି, ଆମ ମନ୍ତ୍ରୀ ଅଛନ୍ତି, ରିଭ୍ୟୁ କରୁଛନ୍ତି। ଇଏ ସରକାରର ଅଫିସର ମାନେ ଶୁଣିବା ନା ପାଇଁ ନାରାଜ। ଇଏ ମୁଁ ଥରେ ଆପଣଙ୍କୁ ଜାଣିବା ପାଇଁ ଖାଲି କହୁଛି, ବାଲେଶ୍ୱର କିଛି ଅଫିସର ମାନେ ଅଛନ୍ତି, ଯେତେବେଳେ ଯିବେ ଆପଣଙ୍କ ଗାଳି ଦେବେ କି ପାଟି କରିବେ, ସେଇ ସମୟ ପାଇଁ ଆଜ୍ଞା ସାର୍, ଆଜ୍ଞା ସାର୍ ବସିଲେ ଆପଣ ଯାଆନ୍ତୁ ଆମେ କାମ କରିଦେବୁ, କରନ୍ତି ନାହିଁ। ଲୋକମାନେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ଏଇ ଯେଉଁ 22 ବର୍ଷ ଧରିକି ଏ ସରକାର ଚାଲିଛି, ଲୋକମାନଙ୍କୁ ଖାଲି ଲୁଟିବା ପାଇଁ, ଲୋକମାନେ ଲୁଟୁଛନ୍ତି, ଲୁଟ ସାଙ୍ଗରେ ଇନଭଲ୍ଭ ହେଉଛନ୍ତି, ତାଙ୍କର ଲୁଟୁଛି, କିନ୍ତୁ ଲୋକମାନେ ଜାଣି ଚୁପ୍ ରହୁଛନ୍ତି। ଆଜି ବି ମଧ୍ୟ ଆପଣଙ୍କୁ କହି ରଖେ, ଏଇ ଯେଉଁ ବାଲେଶ୍ୱର ପ୍ରଶାସନ ରେମୁଣା ବିଧାୟକ ଯେଉଁପରି କାଣ୍ଡ କରିଛନ୍ତି, 9 ବର୍ଷ କଥା ଦଉଛି, 9 ବର୍ଷ ଆପଣ ବି ଥିଲେ, 9 ବର୍ଷ ଥିଲେ ବି ମଧ୍ୟ ସବୁ କଥାରେ ଆମେ ତାଙ୍କ ସାଙ୍ଗରେ ଏକମତ ନଥାଉ। ଆମର ଯେତିକି ମନ୍ତ୍ରୀ ଥିଲେ, ଯେତିକି ବିଧାୟକ ଥିଲେ, ସେ ଏଭଳି ଦୁର୍ନୀତିରେ ଲିପ୍ତ ନଥିଲେ। ଓକେ, ଏଇ କେସ୍ରେ, ଏଇ କେସ୍ରେ କ'ଣ ଆଭିମୁଖ୍ୟ ହବ, ଏଇ ପର୍ଟିକୁଲାର କେସ୍ରେ କ'ଣ ଆଭିମୁଖ୍ୟ ହବ, ସୁକ୍ତ ଦାସ କ୍ୱିକ୍ଲି। ନିଶ୍ଚିତ ଏ ସରକାର ଜାଣି, ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି, ଏହାକୁ ଇନକ୍ୱାରି କରାଯାଉ। ଆଜିର 15 ବର୍ଷ 10 ବର୍ଷ ତଳେ ପରିଣ ବାବୁ କ'ଣ କରୁଥିଲେ, ଆଜି ଏତେ ଟଙ୍କାର ମାଲିକ କେଉଁଠି ହେଲେ, ଏତେ ସମ୍ପତ୍ତି ବାଡ଼ି କେଉଁଠୁ ଆସିଲା, ତାଙ୍କର ଜାତିଗତ କେଉଁଠି, ତାଙ୍କର ଘର କେଉଁଠି, ଏ କଥା ମଧ୍ୟ ଆସିବା ଦରକାର।